ହାଏ, ହ୍ୟାଲୋ, ଗୁଡ଼୍ ଇଭିନିଂ ସାଙ୍ଗମାନେ, ରାଧେ ରାଧେ। ଚାଲନ୍ତୁ ଆମେ ଏଗ୍ ରୋଲ୍ ତିଆରି କରିବା। ଏଠି ଅଟା ନେଇଯାଇଛି, ଅଟା ଆଉ ମଇଦା ମିକ୍ସିଂ କରି ଗୋଳେଇ ଦେଉଛି। ଏଠି ତାକୁ ପାଣି ଦେଇ ଭଲ ଭାବରେ ଗୋଟେ do ତିଆରି କରିବି। ଏଇଟା 4-5ଟା କରିବା ପାଇଁ ରେଡ଼ି କରୁଛି। ଏଠି ଅଲରେଡ଼ି do କରିଦେଲି। କରିଦେଇକି ତାକୁ ଏଠି ଗୋଳେଇ ଗାଳେଇ ଦେଇକି ତାକୁ 5-10 ମିନିଟ୍ ରଖିଦେବି। ରଖିଦେଲେ ଟିକେ ଭଲସେ do ନରମ ହେବ, ସଫ୍ଟ ହେଇଯିବ। ତାକୁ ଢାଙ୍କିକି ଏଠି ରଖି ଆପଣ ଦେଖିପାରୁଥିବେ, ଏଇଠି ସବୁ ଭେଜିଟେବଲ୍ ମୁଁ କାଟିକି ନେଇଯାଇଛି। ଏଠି ଅଦା, ରସୁଣ, ପିଆଜ, ବିଟରୁଟ୍, ରୁଟ୍, ଗାଜର, କଞ୍ଚାଲଙ୍କା, କ୍ୟାପ୍ସିକମ୍ ଆଉ 2-3ଟା ପକାଇ ଦେଇଛି ଗ୍ରୀନ୍ ମଟର। ମୋତେ ଟିକେ ଭଲ ଲାଗେ, ସେଥିପାଇଁ। ତାପରେ ଏଇଠି ଗୋଟେ ଚାମଚ ତେଲ ପକାଇ ଦେଇ ଜିରା ଟିକେ ପକାଇ ଦେଇଛି। ତାପରେ କଞ୍ଚା ଲଙ୍କା, ଲଙ୍କା ମୋ ଉପରକୁ ଛିଟିକି ଯିବ ବୋଲି ସେଥିପାଇଁ ଦୂରେଇ ଦୂରେଇ ଟିକେ ଅଳ୍ପ ଟିକେ ପକାଇଦେଲି। ତାପରେ ସବୁ ଟିକେ ଫ୍ରାଏ କରିଦେଇ ସବୁ ପରିବାକୁ ଏକା ସାଙ୍ଗରେ ପକାଇଦେଲି। ପକାଇ ଦେଇ ଟିକେ ଘାଣ୍ଟି ଦେବୁ। ଇଏ ସବୁ ଟିକେ କଞ୍ଚା କଞ୍ଚା ରହିବ, କିନ୍ତୁ ବେଶୀ କଞ୍ଚା ରହିଲେ ଭଲ ନୁହେଁ। ଟିକେ ହାଲକା ସେ ହେଇଗଲେ ଟିକେ ଭଲ ଲାଗିବ ଇଏରେ। ତ ଦୋକାନ ମାନଙ୍କରେ ବି ସେମାନେ କଞ୍ଚା କଞ୍ଚା ପୁରା ଦେଇଦିଅନ୍ତି, ସେ ଅଳ୍ପ ଅଳ୍ପ ଦିଅନ୍ତି। ଯେହେତୁ ଆମେ ଘରେ କରି ଖାଉଛନ୍ତି, ଭଲସେ କରିବା ଟିକେ। ଏଇଠି ସବୁ ନେଇଗଲେ, ନେଇ ତାକୁ କିଛି ସମୟ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଏଠି ରୁଟି ପାଇଁ ପ୍ରିପେୟାର। ରୁଟିଟା ରଖିଦେଇଥିଲି ବୋଲି କିଛି ସମୟ ସେ ପୁରା ସଫ୍ଟ ହେଇଯାଇଛି। ଏଠି ଆଉ ଗୋଟେ ରୁଟି ପକାଇ ଦେଇଛି। ପକାଇ ଦେଇକି ଏଗ୍ ପାଇଁ ପୁରା ରେଡ଼ି କରିବା। ରୁଟି ଗୁଡ଼ା ଗୋଲ ଗୋଲ ହେଉଛି ନା ନାହିଁ? ଆଉ ଫାଇନାଲି ରୁଟି ହେଇଗଲା। ତାପରେ ଅଣ୍ଡା ଗୋଟେ ପକାଇ ଦେଇକି ଏପଟେ ବୁଲେଇ ଦେଲି। ବୁଲେଇ ଦେଇ ତାପରେ ରୁଟିଟା ପକାଇଦେବା। ରୁଟି ପକାଇ ଦେଇକି ଦେଖିବା। ତାପରେ ରୁଟି ପକାଇଦେଲି। ତାପରେ ଷ୍ଟଫିଂ ଦେଇ ଏଇଟା ଡବଲ୍ ଏଗ୍ର ରୋଲ୍ଟା। ସିଙ୍ଗଲ୍ ହେଇଥିଲେ ବି ହେଇଥାନ୍ତା। ଯେହେତୁ ନିଜେ ଘରେ କରିକି ଖାଉଛନ୍ତି, ତ ଡବଲ୍ କରିପାରିବେ। ଆପଣମାନେ ଚାହିଁଲେ ସିଙ୍ଗଲ୍ କରିପାରିବେ, ଡବଲ୍ ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ହିସାବରେ ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଏଠି ମୁଁ 2ଟା ଅଲରେଡ଼ି କରିଦେଲି, ଆଉ ବାକି କରିବା ପାଇଁ ପ୍ରିପେୟାର କରୁଛି। ବାକି ଏ 2ଟା ହେଇଗଲା, 2ଟା ରେଡ଼ି ହେଇଗଲା ପୁରା। ଆଉ 3ଟା ରେଡ଼ି କରିବା ପାଇଁ ମୁଁ ଏଇଟା ଚାଲିଛି ପ୍ରିପେୟାର ଚାଲିଲା। ଏଟା ବି ସେମିତି ସେମ୍ ପ୍ରୋସେସିଂରେ କରିବା। ଏଠି ଅଲରେଡ଼ି 3ଟା ମୁଁ କରିଦେଲି। କରିଦେଇକି ୟାଙ୍କୁ ଆଣିକି ଦେଲି ଖାଇବା ପାଇଁ। ଯେହେତୁ ଆଜି କ୍ରିକେଟ ମ୍ୟାଚ୍ ଅଛି, ତ ବାବୁ ଆମର ଚେୟାର ବସିଗଲେ ଲାପଟପ୍ ସାମ୍ନାର କ୍ରିକେଟ ଦେଖିବା ପାଇଁ ପୁରା ଇଣ୍ଟରେଷ୍ଟ। ମୋତେ ବି କହୁଥିଲେ, ଆସ ମିଶିକି ଦେଖିବା। ବାସ୍, ସେମାନେ ଖାଇକି କହିବେ କେମିତି ହେଇଛି। ତାଙ୍କୁ ତ ଭଲ ଲାଗିଲା ଆଉ ସେ କହୁଛନ୍ତି, ବଢ଼ିଆ ହେଇଛି, ସୁପର। ଆଉ ଯାହା ହଉ, ଦୋକାନରେ ଖାଇଥିଲେ ବହୁତ ପଇସା ହେଇଥାନ୍ତା, କିନ୍ତୁ ଘରେ ଭଲସେ ready egg roll. Tata, bye bye.